ଅଜାଙ୍କର ଉଚ୍ଚତା 5.3 ଇଞ୍ଚ, ଆଉ ସେ ଦେଖିବା ପାଇଁ କଳା ଚନ୍ଦା ମୁଣ୍ଡ। ହଁ, ଯେତେ ଯାହା ଅସୁବିଧା ହେଲେ ବି ମୁଁ ଅଜାଙ୍କୁ ନେଇକି ଘରକୁ ଯିବି, ଅଜାଙ୍କୁ ନ ପାରିଲା ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି। ଏମ୍ସରେ ମୋ ଅଜା ହଜି ଯାଇଛନ୍ତି। ଦୀର୍ଘ 18 ଦିନ ହେଲା ମୁଁ ତାଙ୍କୁ ରାଜଧାନୀର ସବୁ ଅନୁକୋଣରେ ଖୋଜୁଛି, ହେଲେ ପାଉନି। ଆଉ ନିଷ୍ପତ୍ତି ନେଇଛି, ଯେପର୍ଯ୍ୟନ୍ତ ଅଜା ନ ମିଳିଛନ୍ତି ମୁଁ ଆଉ ଘରକୁ ଫେରିବିନି। ନା, ଭାଗବତ ବେହେରା, ପିତା କୁଣ୍ଡରୁ ବେହେରା, ଘର ଖାନଗର, ବାଲେଶ୍ୱର। 72 ବର୍ଷୀୟ ଏହି ବୃଦ୍ଧ ଜଣକ ଭୁବନେଶ୍ୱର ଏମ୍ସରୁ କୁଆଡ଼େ ଚାଲିଯାଇଛନ୍ତି। ଚିକିତ୍ସା ପାଇଁ ନାତି ସହ ଆସିଥିବା ବେଳେ ସେ କେଉଁଆଡ଼େ ଚାଲିଯାଇଛନ୍ତି ଯେ ପତା ଅତା ମିଳୁନି। ଏପଟେ ନାତିର ଏକା ଜିଦ୍, ଅଜାଙ୍କୁ ନ ନେଇ ମୁଁ ଘରକୁ ଫେରିବିନି। ଯେହେତୁ ଘରୁ ଆସିଲା ବେଳେ ସାଙ୍ଗରେ ଅଜାକୁ ନେଇ ଆସିଥିଲେ, ତେଣୁ ତାଙ୍କୁ ନେଇ ହିଁ ଘରକୁ ଫେରିବେ ବୋଲି ପଣ କରିଛନ୍ତି ନାତି। ଏଥିପାଇଁ ସେ ରାଜଧାନୀର ଡହଡହ ଖରାରେ 5 ଟଙ୍କିଆ ଡାଲମା ଭାତ ଖାଇ ହସ୍ପିଟାଲ ବାରଣ୍ଡାରେ ଶୋଉଛନ୍ତି, ଆଉ ସକାଳ ହେଲେ ଅଜାଙ୍କୁ ଖୋଜୁଛନ୍ତି। ମୁଁ ଗତ 11/4/2022 ଦିନ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ମୋ ଅଜାଙ୍କୁ ଦେଖିବା ପାଇଁ ଆଣିଥିଲି। ସେ ସ୍ୱଳ୍ପ ମାନସିକ ରୋଗୀ, ଆଉ ତ ତାଙ୍କୁ ଲାଇନ୍ରେ ଠିଆ କରିଦେଇଛି। ମୁଁ ଟିକେଟ୍ କରିବା ପାଇଁ ଯାଇଥିଲି, ଟିକେଟ୍ କରିକି ଆସିଲା ବେଳକୁ 2 ମିନିଟ୍ ଭିତରେ ଅଜା ନାହାନ୍ତି। ମୋ ଅଜାଙ୍କ ନାଁ ହେଉଛି ଭାଗବତ ବେହେରା, ଆଉ ଘର ବାଲେଶ୍ୱର, ଥାନା ହେଉଛି ସଦର, ଗାଁ ନାଁ ହେଉଛି ଖାନଗର। ନା, ଅଜାଙ୍କୁ ନ ନେଲା ପର୍ଯ୍ୟନ୍ତ ମୁଁ ଫେରିବିନି। ଗତ 11/1 ଭାଗବତଙ୍କୁ ନେଇ ସେ ଭୁବନେଶ୍ୱର ଏମ୍ସ ଆସିଥିଲେ। ଅଜାଙ୍କୁ ଲାଇନ୍ରେ ଠିଆ କରି ଟିକେଟ୍ କରିବାକୁ ଯାଇଥିଲେ, ହେଲେ ଟିକେଟ୍ କରି ଆସିଲା ବେଳକୁ ତାଙ୍କ ଅଜା ଆଉ ସେଠାରେ ନଥିଲେ। ସେବେଠୁ ସେ ତାଙ୍କ ଅଜାଙ୍କୁ ଖୋଜୁଛନ୍ତି। ଏଥିପାଇଁ ସେ ଖଣ୍ଡଗିରି, ଜଟଣୀ, ଖୋର୍ଦ୍ଧା ଓ ବରମୁଣ୍ଡା ଥାନାରେ ଏତଲା ଦେଇଛନ୍ତି। ଖଣ୍ଡଗିରି ଥାନାରେ ଏଫ୍ଆଇଆର୍ କରିଛି, ବାକି ତାପରେ ଆମର ଆଖପାଖ ନିୟରେଷ୍ଟ 3-4 ଥାନାରେ ବି ମୁଁ ଏଫ୍ଆଇଆର୍ ଦେଇଛି। ଘରେ ତ କିଛି ଯିବା ପାଇଁ ମୋତେ କିଛି କହୁନାହାନ୍ତି, ମୁଁ ନେଇକି ଆସିଥିଲି ମାନେ କହୁଛନ୍ତି ନେଇକି ଯିବା ପାଇଁ ଘରକୁ। ଘରକୁ ବି ମୁଁ ଯାଇପାରୁନି, ଘରକୁ ଯିବା ପରିସ୍ଥିତିରେ ବି ମୁଁ ଏବେ ଆଉ ନାହିଁ। ଅଜାଙ୍କୁ ଖୋଜୁଛି, ଯେବେ ଅଜା ମିଳିବେ ତାଙ୍କୁ ନେଇକି ଯିବି ଆଉ। ନା, ଅଜାଙ୍କୁ ନ ନେଲା ପର୍ଯ୍ୟନ୍ତ ମୁଁ ଫେରିବିନି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କ ଅଜାଙ୍କୁ ପାଉଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।